ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ ସରକାରଙ୍କୁ ବାରମ୍ବାର ଅବଗତ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ଏବଂ ଏମାନଙ୍କର ଦାବି ସରକାର କର୍ଣ୍ଣପାତ କରୁନାହିଁ, ଯାହାଫଳରେ ଆଜି ଖଇରିପୁଟ ବ୍ଲକର ଶତାଧିକ ଅଙ୍ଗନବାଡ଼ି କର୍ମୀ ଆଜି ଯେଉଁ ICDS କାର୍ଯ୍ୟାଳୟ ମୁଁ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଏମାନେ କ'ଣ କ'ଣ ସବୁ ଦାବି ନେଇକରି ଆଜି ଏଠାରେ ଧାରଣାରେ ବସିଛନ୍ତି ଆମେ ସିଧାସଳଖ ପଚାରି ବୁଝିବା। ତ ଆମ ସହିତ ଏ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଶତାଧିକ କର୍ମୀ ଏ ଯେଉଁ ICDS କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ତ ଆମ ସହିତ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା କ'ଣ କ'ଣ ଆଙ୍କର ଦାବି ରହିଛି ଆଉ କେବେଠାରୁ ଏମାନେ ଧାରଣାରେ ବସିଛନ୍ତି। 8 ଦାବି ପୂରଣ କରିବା ପାଇଁ ଆମେ ଆଜି ନାଇଁ 21 ଆମେ ଭୁବନେଶ୍ୱରରେ ମାନେ ରାଲି କରିବାକୁ ଯାଇକରି ଆଜିଠାରୁ ଆମେ ବ୍ଲକରେ ଆମ ICDS ଅଫିସରେ ଧାରଣା ଦେଉଛୁ। ଆମର 8 ଦାବି ମାନେ ପୂରଣ ନ ହେବା ଯାଏଁ ଆମେ ଏଇ ଧାରଣାରେ ବସିଛୁ। ତ ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ ଏଇ ଯେଉଁ 8 ଦାବି ନେଇକରି ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରୁଛନ୍ତି, ତ କିନ୍ତୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତ ଆମ ସହିତ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଆମେ ସିଧାସଳଖ ପଚାରି ବୁଝିବା ଆମେ ଆମର 8 ଆମର ଯେତିକି ଦାବି ଅଛି ପୂରଣ କରିଦେଲେ ଆମେ ଆମର କାର୍ଯ୍ୟରେ ଆମେ ଜଏନ୍ କରିବୁ। ଆମେ ପୂର୍ବରୁ ମାନେ ଲିଖିତ ଆକାରରେ କାମ ଯାକ ସବୁ କରୁଥିଲୁ, ବର୍ତ୍ତମାନ ମୋବାଇଲରେ କାମ କରୁଛୁ, ଆହୁରି ଲିଖିତ ଆକାରରେ ବି କାମ କରୁଛୁ। ଆମେ 6 ସେବା ବଦଳରେ 60 କାମ କରୁଛୁ, ହେଲେ ବି ଆମକୁ ମା ବାପା ଏତିକି ଦରମା ପାଉଛନ୍ତି ବୋଲି ଜାଣିଛନ୍ତି କି? ଜାଣିନାହାନ୍ତି। ତେଣୁ ଆମକୁ ଦରମା ଅଧିକା ଦେଲେ ତ ଆମ ପିଲା ବି ସେଇ ଆଶା କରିବେ, ଆମେ ତାଙ୍କର ଆଶା ପୂର୍ଣ୍ଣ କରିବୁ। ଆମେ ଅଲଗା ଶିଶୁମାନଙ୍କର ସେବା କରିବା ସତ୍ତ୍ୱେ ଆମ ଶିଶୁମାନଙ୍କର ସେବା ବି ସରକାରଙ୍କର ଦରକାର ଅଛି କରିବା ପାଇଁ। ତ ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ ଯେହେତୁ ଏ ଯେଉଁ ଉପାନ୍ତ ମାଲକାନଗିରି ଖଇରିପୁଟ ବ୍ଲକ ହେଉଛି ଏକ ଦୁର୍ଗମ ଅଞ୍ଚଳ, ସମୁଦ୍ର ପଥନରୁ 5000 ଫୁଟ ଉପରେ ରହିଛି ବଣ୍ଡାଘାଟି। ବଣ୍ଡାଘାଟରେ ଏମିତି ଅନେକ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ଯେମାନେ ଯେଉଁ ପ୍ରକାର ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ତ ଆମେ ସିଧାସଳଖ ପଚାରି ବୁଝିବା ତ ଏଇ ଯେଉଁ 8 ଦାବି ନେଇ କେତେ ଥର ଆପଣ ସରକାରଙ୍କୁ ଅବଗତ କରାଇଛନ୍ତି? ଆମେ ବାରମ୍ବାର ଦାବି କରି ଆସୁଛୁ, କିନ୍ତୁ ଆମର ଦାବି କେବେ ବି ଆମର ସରକାର ଶୁଣିନାହାନ୍ତି, ଆମର ଦରମା କେବେ କମ୍ ବଢ଼ି ନାହିଁ। ହେଲେ ଆମେ ଆମର 8 ଦାବି ଭିତରୁ ଆମ ପ୍ରଥମ ଦାବି ହେଉଛି ଆମର ସରକାରୀ ମାନ୍ୟତା ଦିଆଯାଉ। ଯଦି ସରକାର ମାନ୍ୟତା ଯେତେ ଦିନ ଦିଆଯାଇ ନାହିଁ, ଆମକୁ ସର୍ବନିମ୍ନ ଦରମା ଆମକୁ 18,000 ଦିଆଯାଉ, ଆଉ ସେ ମିନି ୱାର୍କର୍ମାନଙ୍କୁ ଆମର ୱାର୍କର୍ କରାଯାଉ। ତ ଯଦି ଆଗାମୀ ଦିନରେ ଯଦି ସରକାର ଆପଣଙ୍କର ଦାବି ନ ଶୁଣନ୍ତି ତାହେଲେ କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ? ଆମେ ଏମିତି ଧାରଣାରେ ବସିବୁ, ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ, ଆମେ ଏଇଠି ବସିକି ରହିବୁ। ଆମେ ଯେତେ ଦିନ ଆମର ସରକାର ଆମର କଥା ଶୁଣିନାହାନ୍ତି, ଆମର ଦାବି ପୂରଣ କରିନାହାନ୍ତି, ଆମେ ଏମିତି ଧାରଣାରେ ବସିଥିବୁ, କାର୍ଯ୍ୟ ବନ୍ଦ। ତ ନିହାତି ଭାବରେ ଆପଣମାନେ ଶୁଣିପାରୁଥିବେ ତ ଏମାନେ ବାରମ୍ବାର ଏମାନଙ୍କର ଦାବି ଜଣାଇ ଆସୁଛନ୍ତି, କିନ୍ତୁ ସରକାର ତାଙ୍କ ଦାବିକୁ କର୍ଣ୍ଣପାତ କରୁନାହିଁ। ଯଦି ଆଗାମୀ ଦିନରେ ଏମାନଙ୍କର ଦାବି ପୂରଣ ନ କରାଯାଏ ତାହେଲେ କଲମ ଛାଡ଼ ଆନ୍ଦୋଳନ କରିବେ ଏବଂ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ମାଲକାନଗିରି ଖଇରିପୁଟରୁ ଜଗନ୍ନାଥ ଦଳେ ଅର୍ଗସ୍ ନ୍ୟୁଜ୍।